ଆଜ୍ଞା ନମସ୍କାର। କୁଟୁମ୍ବ ଜଞ୍ଜାଳ ଭିତରେ ଚଲୁଥିବାର ଝନେ ହଉଛେ ଡ୍ରାଇଭର। ରାତ ଦିନ ଉସ୍ତାର ନାହିଁ ସତେନତା ଗୋଟେ ଯନ୍ତର। ଗାଁ ଗହଲି ସହର ଜଙ୍ଗଲ ଖାଲ ଢିପର ସଡ଼ ତାର ଲାଗି ସବୁ ସମାନେ ଚାଲିଛି ବେଧଡ଼କ। ଚଲାବାର ଭିତରେ କେତେ ବିପଦ ଅଛି। କେତେବେଲେ ଛେଲ କୁକୁରା ତ କେତେବେଲେ ଦାମ ଦୌଡ଼ୁଛି। କେନ୍ସି ମୁସି ହାଚିନି ଡ୍ରାଇଭରକେ ମୋଟର ଗାଡ଼ିକେ ହତାଦର କରୁଛନ୍। ଡ୍ରାଇଭର ସବୁକେ ଦେଖି ଚାହିଁ ଚଲବାର୍ ପଡ଼ୁଛି। ସବୁ ଲୋକର ଭିତର ରାଗ ରେଶମି ଡ୍ରାଇଭର ଉପରେ ଦାଦାଗିରି ମୂଲ କରିକିରି ଚାନବା ସବୁ ଧନ୍ଦା ଭିତରେ ପିନ୍ଧାନୀ ବରାଦ ଆସିଗଲେ ଅଠିକୁନି ଖୋଦସି ନହେଲେ କେତେବେଲେ ଉପାସ ତ କେତେବେଲେ ବି ନେଇ ମିଲେ। ଇଟା ହିଁ ତାର ଥିସି। ମେହନତାର ହିସାବ କଲେ ଦରମା ହେତକି ନେଇ ମିଲେ। ସାକାଠାନୁ ଖାଲି ଶୁଣବାରଟା ହେସି ଖାଲି ଗୁଟେ କଲେ ବୋଲେ ଜୀବନ ପଲେ ଗଲେ କିଏ ଦାୟୀ ନେଇ ହୁଅନ୍। ହେଲେ ସବେ ଡ୍ରାଇଭରକେ ଦାୟୀ ଖାଲି କରିଥିସନ୍। ଜୀବନ ଜଞ୍ଜାଲ ଭିତରେ ଝନେକେ ଜୀବନକେ ବାଜି ଲଗେଇ ଖେଲୁଥିବା ଝନି ଡ୍ରାଇଭର ବିନି और ଇ ସଂସାରେ କିଏ ନୁହେଁ। ଦେଖୁନ୍ ଡ୍ରାଇଭର ଜୀବନ କେତେ ଆଜି ଜୀବନକେ ବେଧଡ଼ ଲଗାଇକିରି ସେ ଖାଲି ଚାଲିଛି। ସେ ହେଉଛନ୍ତି ଡ୍ରାଇଭର, ସେ ହେଉଛନ୍ତି ଡ୍ରାଇଭର।